ଚିନ୍ତା କରନ୍ତୁ, ଯଦି ଆପଣଙ୍କ ସାମ୍ନାରେ ସାରା ବିଶ୍ୱର ସମ୍ପତ୍ତି ଓ ଖ୍ୟାତି ରଖାଯାଏ, ତେବେ ଆପଣ କ'ଣ ବାଛିବେ? ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଏହିପରି ପରୀକ୍ଷା ମୁହାଁ ଦେବାକୁ ପଡ଼ିଥିଲା। ମାଥିଉ ଅଧ୍ୟାୟ 4 ପଦ 10, ତେବେ ଯୀଶୁ କହିଲେ, "ହେ ଶୟତାନ, ଦୂରେ ହେ! କାରଣ ଲେଖାଯାଇଛି, ତୁମର ପ୍ରଭୁ ଦେବଙ୍କୁ ପ୍ରଣାମ କରିବା ଏବଂ କେବଳ ତାଙ୍କୁ ଉପାସନା କରିବା।" ଏହି ପଦ ଆମକୁ ଶିଖାଏ, ଶୟତାନ ସଦା ସମୟରେ ଆମକୁ ଲୌକିକ ବସ୍ତୁମାନଙ୍କ ସହିତ ଲୁଭାଇବାକୁ ଚେଷ୍ଟା କରେ, ଧନ, ଶକ୍ତି, ଖ୍ୟାତି। କିନ୍ତୁ ଯୀଶୁ ଦେଖାଇଥିଲେ, ସତ୍ୟିକାରର ଶକ୍ତି କେବଳ ଦେବଙ୍କ ଆରାଧନା ଓ ସେବାରେ ଅଛି। ଯେତେବେଳେ ଆମେ ଦେବଙ୍କୁ ପ୍ରାଥମିକତା ଦେବା, ଶୟତାନଙ୍କ କୌଣସି ପ୍ରଲୋଭନ ଆମକୁ ପତନ କରାଇ ପାରିବ ନାହିଁ। ସେହି ହେତୁ ଆମେ ମଧ୍ୟ ନିଶ୍ଚୟ କରିବା, ଆମର ଆରାଧନା ଓ ସେବା କେବଳ ପ୍ରଭୁ ଦେବଙ୍କ ପାଇଁ ହେବ। ଏହି ଅଟେ ଆମର ସତ୍ୟିକାରର ବିଜୟ।